ଗାଁଟିଏ। ଗାଁ ଶେଷ ମୁଣ୍ଡରେ ବଡ଼ ପଡ଼ିଆଟିଏ। ସେହି ପଡ଼ିଆରେ ଓଟଟିଏ ଚରାବୁଲା କରି ଗୋଟିଏ ଗଛ ଛାଇ ତଳେ ଠିଆ ହୋଇଥିଲା। ସେହି ସମୟରେ ଗୋଟିଏ ବିଲୁଆ ସେ ବାଟ ଦେଇ ଯାଉଥିଲା। ଓଟ ମନ ଦୁଃଖରେ ଠିଆ ହୋଇଥିବା ଦେଖି ବିଲୁଆ କହିଲା, ମଉସା, ତୁମେ କାହିଁକି ମୁହଁ ଶୁଖାଇ ଠିଆ ହୋଇଛ? ତୁମର କ'ଣ ହୋଇଛି କି? ଓଟ କହିଲା, ପୁତୁରା, କ'ଣ ଆଉ କହିବି? ମୋ ମାଲିକ ମୋତେ ନୀତି କାମରେ ବହୁତ ଖଟାଉଛି, ହେଲେ ପେଟ ପୂରା ଖାଇବାକୁ ଦେଉନାହିଁ। ଆଜି ଟିକେ କାମ ନାହିଁ ବୋଲି ବୁଲି ଚାଲି ଆସିଛି। କେଉଁଠି କ'ଣ ମିଳିଲେ ଟିକେ ଖାଇବି। ବିଲୁଆ କହିଲା, ମଉସା, ଏ ଯେଉଁ ନଈଟି ଦେଖୁଛ, ତା ଆରପଟେ ଖୁବ୍ ବଡ଼ ଆଖୁ କ୍ଷେତ ଅଛି। ସେଠାକୁ ଗଲେ ମନ ଭରି ଆଖୁ ଖାଆନ୍ତେ। ଓଟ କହିଲା, ଚାଲୁନୁ, ମୁଁ କ'ଣ ମନା କରୁଛି? ବିଲୁଆ କହିଲା, ନଈରେ ତ ପାଣି ଅଛି। ମୁଁ ପାଣିରେ ପଶୁ ପଶୁ ବୁଡ଼ିଯିବି। ଆଉ ନଈ ଆରପଟକୁ ଯିବି କେମିତି? ଓଟ କହିଲା, ହେ, ତୁ ଜାଣିନାହୁଁ, ନଈରେ ଖୁବ୍ ଅଳ୍ପ ପାଣି ଅଛି। ମୁଁ ତ ଡେଙ୍ଗା, ନଈ ପାଣିରେ ପଶି ଚାଲି ଯାଇପାରିବି। ତୁ ମୋ ପିଠିରେ ବସ, ମୁଁ ନଈ ପାରି କରିଦେବି। ଓଟ କଥାରେ ରାଜି ହୋଇ ବିଲୁଆ ତା ପିଠିରେ ବସିଲା। ନଈ ପାରି ହୋଇ ଆଖୁ କ୍ଷେତ ପାଖରେ ପହଞ୍ଚିଗଲା। ଦେଖିଲା ବେଳକୁ ସନ୍ଧ୍ୟା ହୋଇଗଲାଣି। ବିଲୁଆ କ୍ଷେତ ଭିତରକୁ ପଶିଯାଇ ପେଟେ ଆଖୁ ଖାଇଲା। ଓଟ କ୍ଷେତ କଡ଼ରେ ଠିଆ ହୋଇ ଆଖୁ ଖାଇଲା। ତା ପେଟ ପୁରୁ ନଥାଏ। ଏହି ସମୟରେ ବିଲୁଆ ଆସି କହିଲା, ମଉସା, ଖାଇ ପିଇ ସାରିଲା ପରେ ଟିକେ ଗୀତ ଗାଇବା ମୋର ଅଭ୍ୟାସ। ମୁଁ ଟିକେ ସେପଟେ ଗୀତ ଗାଉଛି, ତୁମେ ଏଠାରେ ଖାଉଥାଅ। ଏହା କହି ବିଲୁଆ ହୁକେ ହୋ ସ୍ୱରରେ ଗୀତ ଲମ୍ବାଇ ଦେଲା। କ୍ଷେତ ଜଗୁଆଳ ବିଲୁଆ ଆଖୁ କ୍ଷେତରେ ପଶିଥିବା ଜାଣି ଆଲୁଅ ସହ ଠେଙ୍ଗା ଧରି ଧାଇଁ ଆସିଲା। ତାର ଆଖି ପଡ଼ିଲା ପ୍ରଥମେ ଓଟ ଉପରେ। ସେ ଠେଙ୍ଗାରେ ଓଟକୁ ପିଟି ପିଟି କ୍ଷେତରୁ ଘଉଡ଼ାଇ ଦେଲା। ବିଲୁଆ ଆଖୁ କ୍ଷେତ ଭିତରେ ଚୁପଚାପ ଲୁଚି ରହି ସବୁ ଦେଖୁଥାଏ। ସକାଳ ହେଲା। ବିଲୁଆ କ୍ଷେତ ଭିତରୁ ବାହାରି ଆସି ଓଟକୁ ଥଟ୍ଟା କରି କହିଲା, ମଉସା, କ'ଣ କାଲି ରାତି ଖିଆଟା ଖୁବ୍ ଭଲ ହେଲା ତ? ଆଉ ଡେରି କାହିଁକି କରୁଛ? ଚାଲ ଶୀଘ୍ର ନଈ ପାରି ହୋଇ ପଳାଇ ଯିବା। ଦୁହେଁ ନଈ କୂଳକୁ ଚାଲିଲେ। ବିଲୁଆ ଓଟ ପିଠିରେ ବସିଲା। ଓଟ ନଈ ମଝିରେ କହିଲା, ପୁତୁରା, ମୋର ସକାଳୁ ସକାଳୁ ଗାଧୋଇବା ଏକ ଅଭ୍ୟାସ। ମୁଁ ଏଇଠି ଗାଧୋଉଛି। ବିଲୁଆ ବୁଡ଼ିଯିବା ଭୟରେ କହିଲା, ନାହିଁ ମ ମଉସା, ଚାଲୁନ ଘରେ ପହଞ୍ଚିଲା ପରେ ଗାଧୋଇବ। ଓଟ କହିଲା, ମୁଁ ଅଭ୍ୟାସଟା ଭାଙ୍ଗିବି କିପରି? ତୁ କାଲି ରାତିରେ କ'ଣ ତୋ ଅଭ୍ୟାସ ଭାଙ୍ଗି ପାରିଥିଲୁ? ଏହା କହି ଓଟ ପାଣିରେ ବୁଡ଼ାଟାଏ ମାରିଲା। ବିଲୁଆ ଓଟ ପିଠିରୁ ପାଣିକୁ ଖସି ପଡ଼ିଲା। ତାକୁ ତ ପହଁରା ଆସେ ନାହିଁ। ପାଣିରେ ଉବେଇ ଟୁବେଇ ହୋଇ ଶେଷକୁ ବୁଡ଼ି ମଲା। ଓଟ ନଈ ପାରି ହୋଇ ଖୁସିରେ ତା ଘରେ ଆସି ପହଞ୍ଚିଲା। ଏହି ଗପରୁ ଆମେ ଜାଣିଲେ ଯେ ଅସ୍ତ୍ରର ଜବାବ ଅସ୍ତ୍ରରେ ଦେବା ଉଚିତ। ପର ପାଇଁ ଯିଏ ଖୋଳିଥାଏ ଗାଢ଼, ପୁରେ ତାହା ପଡ଼ି ନିଜ ମାଂସ ହାଡ଼।